नमस्कार बिग ब्रेकिंग को स्वागत करीमा बड़ खबर जमीन आवेदन खारज है बिजेडी बाहुबली विधायक अर्थात चिलिका विधायक जी रही प्रशांत जगदेव तंकर जमीन आवेदन को खारज कर एडीजे ए कोर्ट ये बाहुबली विधायक प्रशांत जगदेव जहां ना दस दस टी मामला रही कि मात्र गोटे चार्जसीट दाखल होता बेले बाकी नौ केस चार्जसीट दाखल होनी पुला पुला अभियोग ना रही है और खास कर देखा एनएससी ऑफिस सम्मुखें बीजेपी कर्मी को जो भी भाव में गोड़े गोड़े मारी अश्लील भाषा प्रयोग करते बिवाद घनईकी रही बारंबार एने खबर प्रसारण कर बाहुबली विधायक प्रशांत जगदेव का कारनामा पर्दाफाश होता किंतु कौन सी कार्यानुषान तेज केवल दलू निलंबन कर चुप बसी पड़े प्रश्न उठी कि गृहमंत्री कौन कर कहीं एक्शन निया सुरक्षा रही पुलिस सुरक्षा जो अभियान रही पुलिस सुरक्षा अभियान पलटि जाते प्रशांत जगदेव किंतु जो प्रथम से हाइकोर्ट में जिते आवेदन करते तलकोर्ट में शुणी हाइकोर्ट परामर्श देते जी आम देखा बर्तमान जमीन आवेदन खारज करे कोर्ट और सी जो जमीन आवेदन करते पर्याप्त नुहे बोली कोर्ट राय में कहते प्रथम देख सकाल बेला जहाँ खबर रही कि जमीन आवेदन जो करते तार शुणी कर राय को संरक्षित रखा जाता है जहाँ बर्तमान बड़ खबर आसी पहुंची कि जमीन आवेदन खारज हो सारी प्रशांत विरोध में एससी एसटी आक्ट में आट्रोसीटी आक्ट लगी ये प्रशांत जगदेव जहां विरोध में अनेक संगीन अभियोग आनेक समय से महिला तहसीलदार को दुर्व्यवहार बीजेपी कर्मी को गोड़े गोड़े मार घटना होनेक समय दबंगगिरी देखा मिलता है मझे मत एक अडियो भाइराल होता कि सी सीधा सड़क कहते कि किए कौन करेणु कोर्ट ना कोर्टी विरोध में खोर्धा पुलिस चुप रहा खोर्धा एसपी संपर्क में मुह न खोल देखा डीजीपी अभय चुप रहा गृहमंत्री जी रही जी आम देखा कैप्टेन दिव्यशंकर मिश्र सी चुप रहा घटना को जमी लगुला कि एक भिन्न मोड़ देवाई चारिड़ प्रयास चाप पकड़ा कितु सबु चाप बर्तमान फेल मारी प्रशांत जगदेव जो आगुआ जमीन आवेदन करते जमीन आवेदन को खारज करे कोर्ट ए संपर्क में सूचना रही प्रतिनिधि संग्राम रही संग्राम अपडेट कौन कारण जहाँ सूचना रही कि जमीन आवेदन को खारज कोर्ट कौन कही कोर्ट कहीं जमीन आवेदन को खारज करागला से कौन कारण दर्शाई देखो तो वर्तमान पुलिस हेपा पुलिस निज कस्टडी नहीं विचार विभाग हाजत को पठा जाए बर्तमान बेल आवेदन खारज हो जाता बर्तमान हाजत भितर को पठा जा बड़ बड़ वरिष्ठ पुलिस अधिकारी मैंने उपस्थित रही है हाजत भितर गिरफ बर्तमान चिलिकार बाहुबली विधायक दबंग विधायक गिरफ होती गिरफ्त करके खोर्धा पुलिस गिरफ्त कर कोर्ट परिसर नहीं जाती बर्तमान विचार विभाग हाजत को नहीं जाती जो भाई संगीन दफा रही एडीजे वन जो अच्छा मान्यवर विचारपति समर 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 बेहरा से आवेदन को खारज करतमान विचार विभाग हाजत को पठा जा संपूर्ण अच्छी बड़ खबर आम गत मसे धरी ए खबर को पिकनी भाव प्रकाश प्रकाश कर आसते किभली भाव से पूर्व दस कोटी एतला रही किभली भाव से बालुघाटे नगर मंडल सभापति को आक्रमण करते कि भाव दबंगगिरी के बढ़ी जाता किभ सरकार जमी छड़े लोलुप दृष्टि रही है एमती अनेक संगीन दफा रही है अनेक अभियोग रही है कितु मसे धरी जिला पुलिस घटगोड़ आसला किभ भाव राज्य सरकार को एथल भाव कार्य कर जिला पुलिस से चुप रही है जिला पुलिस से गिरफ्त करता जब प्रथम से बेल आवेदन मसे काल लुचि रही जितने बेल आवेदन करते शुक्रवार दिन तलकोर्ट को पठा जाता सेठ हाजर हो बेल पिटन शुणी होता आज जड़े घंटा खेल बेल शुणी होता खोर्धा एडीजे कोर्ट में कि बेल आवेदन खारज हो जाती पांच साढ़े पांच घंटा समय पर बेल आवेदन जी खारज होती से बर्तमान विचार ओके संग्राम सब बड़ कथा कि सी जो आवेदन करते बेल ता पर्याप्त नुहे कोर्ट कहते तो कोर्ट कौन कही एक्जाक्टली कि जो बेल आवेदन करते जो खारज है खारज कौन कारण दर्शा जाए देखो मुख्य जो कहते हैं जो एससी एसटी आक्ट रही है एससी एसटी जो एट्रोसिटी आक्ट से आक्ट गोटे पांच छह दफा कहतु तो पांच छह आईपीसी 506 एससी एसटी जो आक्ट रही है एट्रोसिटी आक्ट दुईट संगीन दफा रही है जेहतु एडीजे वन क्षमता नए जेहतु हाइकोर्ट से बेल आवेदन करते हाइकोर्ट निजे बेल को आग्रह नक तलकोर्ट को पठाई था तलकोर्ट में सरेंडर हवा कहला हाजर हवा कहला अन्य पक्षे जे इनफर्माट अच्छा जे एतलाकारी अच्छा निरंजन सेठी भी नोटिस कराइला से उपस्थित रहा कहला आज
देढ़ घंटा काल शुणी कर उभय पक्ष आईजीवी जुक्ति वर्तमान जमीन आवेदन को खारज कर विचार विभाग हाजत को पठा जाए जहाँ सूचना रही बड़ खबर जे चिलिकर रहते विधायक प्रशांत जगदेव बीजेडी बाहुबली विधायक जहां नाँ से दस दस टी मामला रही खासकर एनएससी अफिस् सम्मुखें जो भाई भाव में रही है बीजेपी कर्मी जी रही निरंजन सेठी को जो भाव में गोड़े गोड़े माड़ मारे घटना चर्चा को आबू जब आम देखा अर्गस एने बारंबार खबर प्रसारण करछी प्रश्न भी उठी थिला कि प्रशांत जगदेव को सुरक्षा रे किए से जानी बुझी पुलिस खोजुची ना से समुदाय खसी पड़े जीवा पाई जो प्लान रहितला से पथ प्रस्तुत करा जाउतला ना से जो जमीन आवेदन जो रहितला जमीन आवेदन करिबा पर्यंत एक प्रकार सुरक्षा दे जाइतला खोजिबा आळे समय दिया जाइतला कि से खसी जानते बोले तबे जा भी हो आईन रो उर्धरे केही नथि एक कथा कोर्ट ना कोठी प्रमाण हैला एवं प्रशांत जगदेव को जमीन आवेदन खारज परे वर्तमान विचार विभाग हाजत को पठा जाइछि। कल्पना पटनायक आम सहित जोड़ वरिष्ठ आईनजीवी मैडम आपको स्वागत कर आलोचना को देखो तो एडीजे कोर्ट खोर्धा एडीजे एक कोर्ट जमीन आवेदन को खारज कर देछंती एवं जमीन आवेदन पर जो कारण रही पर्याप्त नुहे सीधा सड़क कोर्ट कहते हाइकोर्ट गले हाइकोर्ट कहले कि तलकोर्ट को जीवाई तलकोर्ट भी शुणी है जी रही विचारपति समर जी रही जहाँ आम कोर्ट मानवर जी रही विचारपति शुणिले राय संरक्षित रखिले और शेष जमीन आवेदन खारज कर विचार विभाग हाजत को जा मैडम ये घटक आपत देखुं देखु आईन आगे समस्ते सामान से जो अफेन्स मान्यवर विधायक सागर लगी से हाइकोर्ट को आसिले जमीन पर आंटीसीपेटरी बेल जेहेतु आंटीसीपेटरी बेल मान्यवर हाइकोर्ट को पावर नहीं सी तलकोर्ट्रे सरेंडर करने डायरेक्शन देले एवं मान्यवर विधायक कौन कले ओवर कॉन्फिडेंस रे भी से बाध्य हाइकोर्ट ऑर्डर को भी मानवाक बाध्य ना निश्चिंत भाव से आरेस्ट होते तेणुक सरेंडर कले आज मान्यवर कोर्ट समस्त कागज पत्र इन्वेस्टिगेशन रिपोर्ट को देखिकी से अनुभव कले केस बेल दे पारे ना डिस्क्रिमिनेशन पावर अच्छी से इन्वेस्टिगेशन रिपोर्ट टाक ठीक भाव देखी मान्यवर कोर्ट से बेल को रिजेक्ट कर अर्थात आप जो कह कि पुलिस रो जो सुरक्षा अभियान पलटी जाइए प्रशांत जगदेव गृह विभाग भी ए लगे सुरक्षा देवे सब फसर फाटिगला कोर्ट एक प्रमाण करदे कि आईन ऊर्धर कई नुंत आईन आगे समस्ते सामान से जिते बड़ विधायक होता हूँ जिते पावरफुल होता हूँ जिते बड़ मंत्री होता हूँ ना कहीं अज्ञा ये गोटे कथा मुझे कही रखी जे एविडेंस हूँ मेन जिनस जो आप जो फुटेज टी देखा से फुटेज आधार रे से खसवा असंभव थिला जदि से फुटेज न पाई था एवं जो जो भाया भाव से आक्रमण करोटे विधायक है कि जो भाया से गोड़े गोड़े बाड़ अति निंदनीय कथा अज्ञा एवं ये फुटेज को आधार करी मानवर कोर्ट भी देखी एवं प्रशासन भी ताको बाध्य होती प्रकार बाट नहीं मुकुलेबा जदि ये फुटेज न था मुझे भावुची से बोधे खसी जाते 100% कह कारण जो भाया राजनीति चली प्रशासन को कहतु एवं राजनैतिक नेता विधायक मंत्री मान को कहतु ये सब प्रकार एविडेंस को डिलीट करने एक्सपर्ट किंतु मु धन्यवाद देवी जो फुटेज खंडिक आप हाथ में पड़ी एवं सत्यर सन्धान आप जे विक्टिम को आप न्याय दे पारी से माध्यम रे ए फुटेज को जिए भी कलेक्ट मैडम ये कथा गोटे संदेश देला कि कारण देखु वर्तमान सरकार जो माल मंत्री रही विरोध में जो माल पुलापुला अभियोग रही एटा गोटे दृष्टांत सृष्टि है कि एमती भी हो पाए कि आग को भी से विरोध में कार्यानुष्ठानी पाए बा आईन ठारु से भी ऊर्धर नुहंती जदि आम गोटी गोटी मंत्री आम ना ना निश्चिंत भाव आप देखते जदि इन्वेस्टिगेशन टा फ्री एंड फेयर हो पार जो जगार से जेकोसी मंत्री विधायक जिते बड़ अफिसर पुह हो कहीं जदि इन्वेस्टिगेशन फ्री एंड फेयर है डॉक्यूमेंट्स एवं इन्वेस्टिगेशन रिपोर्ट टा ठीक भाव में सबमिट कर पारा एवं पुलिस प्रशासन ता ड्यूटी को से जानी पार जिते बड़े प्रकृत न्याय निश्चिंत भाव जनसाधारण पाइबे 4.5 कोटी जनता आज ए न्यूज पाई आपण मानक धन्यवाद देवे
ଏବଂ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବେ ଯେ ଏ ଫୁଟେଜକୁ ସେ ରିଲାଏ କରିଛନ୍ତି ଏବଂ ତାକୁ ଯେଉଁଭଳି ଭାବରେ ସବମିଟ କରିଛନ୍ତି ମାନ୍ୟବର ଆମର କୋର୍ଟ ପାଖରେ ଆମର ଆଇନଜୀବୀ ଯିଏ ଥିଲେ ତାଙ୍କର ଅପିଲକୁ ହିୟରିଂ କରୁଥିଲେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି କୋଉଠି ନା କୋଉଠି ଯେ ବିଧାୟକର ଯେଉଁଭଳିଆ ଦାଦାଗିରି ସେ ନିଶ୍ଚିନ୍ତ ଭାବରେ ଖଣ୍ଡନ ହେଇଛି। मैडम जदि आम देखा मसे काल जदि आम देखा जब घटना घटला से फॉलोअप नौलु प्रत्येक दिन जब आम देख आम आम केवल प्रश्न थी आमर टार्गेट प्रशांत जगदेव का आरेस्ट नुह आमर कथ न्याय मिलवा दरकार जो भाव में निरंजन सेठी को माड़ मरा जाता से जितेबाला थानार द्वारस्थ होय मिलवाटा न्याय दबे आम सहयोग करूँ हे तो अनेक कथ आमको शुणा को क्षेत्र में कितु केवे भी आम पक्षक जाइनाऊ कारण आम सत्यर साथ रही सत्य प्रसारण करूँ दीर्घ मसे कालधरी आम जब देखा विरोध में जो अभोग रही केत नगर मंडल सभापति माड़ मरा हो तो केतबाला एनईसी अफिस् सम्मुखें बीजेपी कर्मी को गोड़े गोड़े माड़ मार घटना हो कि से महिला तहसीलदार को दुर्व्यवहार हो विरोध में पुला पुला अभोग रही से अभोग कोर्ट ना कोर्ट कोर्ट अनुभव कले कि विरोध में आसवा मामला निश्चित भाव में संगीन और जो जमीन आवेदन को खारज कर विचार विभाग हाजत को पठा जाए आपंथे कही रखुच्छे आप देखिपे कि पॉइंट्स जोड़िक प्रशांत विरोध में रही कहीं गिरफ हेले कहीं जमीन आवेदन को खारज कराला दफा 341 294 323 पूरी संगीन दफा विरोध थी एससी एसटी एट्रोसिटी प्रिवेंशन एक्ट भी विरोध में मामला को रुजु करपटे जदि देखा विरोध में किसी दिन बेस किसी दिन धरी जो भी भाव में घटना सामना को आसवापर विरोध में जो एफआईआर रुजु कराला सेबेठारु कोर्ट ना कोटी पुलिस चुपी रही कोर्ट ना कोटी निरवता अवलंबन करता से प्रश्न उठी कि कहीं खोर्धा पुलिस एत चुप रही कहीं कौन सी प्रकार कार्यानुषान नौनी प्रमाण रही सत्य तेज जहाँ भी हो बर्तमान जमीन आवेदन खारज हो खोर्धा एडीजी ए कोर्ट जमीन आवेदन को खारज कर विचार विभाग हाजत को पठा जा समय एक ब्रेक ब्रेक आम पर कितु यहाँ जेहतु बड़ खबर आम आपको पुणे कही रखुच्छे बाहुबली विधायक जी रही चिलिकार प्रशांत जगदेव गिरफ होती ए प्रश्न उठू खाली प्रशांत जगदेव नुहे केबे अन्य मंत्री मानक विरोध में जो अभियोग से अरुण साहू हूँ जदि आम देखा प्रताप जेना हूँ किंवा विक्रम केसरी आरुख हूँ एम विरोध में जेहतु अभियोग जो संगीन अभियोग लगे से एस एफ सौम्य रंजन को मृत्यु मामला हो परी केस हो महांगर डबल मर्डर घटना हो तेणु यो आईन आईन एम हाथ को नाप चेस्टा कर सीधा साल एक आम कौन एक साधारण लोक उठाऊँ एक सेठाकर स्थानीय बासिंदा प्रश्न करेणु एम विरोध में कार्यानुषान केवल जे प्रशांत प्रशांत विरोध में जो भी भाव में दल बल कल सब लगी सुरक्षा देवर कौ भाव में लुचेबार जो अभियान रही है तेज सबकि फसर फाटी जा तेणु जमीन आवेदन को खारज कर मैडम जमी कहली कि केवल प्रशांत जगदेव नुहति वर्तमान जो मंत्री विरोध में जो नेता विरोध में कि जो विधायकों विरोध में अभियोग सब रही से अभियोगर भी शुणी हबार आवश्यकता रही ना नहीं निश्चिंत भाव में देखु परी केस देखु एवं महागारा डबल मर्डर कथा कहतु ये जेकोसी क्राइम हो ठीक भाव में जदि इनभेस्टिगेशन हो पारता से पुलिस हाथ को बांधि दि जाऊँगी आम ओडिशा पुलिस दक्षता अच्छी आज्ञा इनभेस्टिगेशन करे एड बड़ बड़ क्राइम घटू इनभेस्टिगेशन ठीक भाव में क्रिमिनल माने अरेस्ट होती आज जदि क्वेश्चन उठू मंत्री विधायक माने अरेस्ट हो कहीं जदि महंगा मर्डर केस रे 13 नंबर मुदाला थिले कौन सी प्रकार तो जेरा करिवार थिला ना कौन सी प्रकार तो इनक्वायरी रे साहय करिवार थिला ना इनभेस्टिगेशन एम को करदेले ना तांको ना रे जो आलिगेशन आसुची ठीक भाव में भेरीफाई भी करदेले से जो मंत्री और विधायक मानक ना रे आलिगेशन आसुची गृहमंत्री भी निश्चिंत भाव दायित्व आसुची जदि कौन सी एफआईआर रजिस्ट्रेशन हो से रजिस्ट्रेशन आधार रे इन्वेस्टिगेशन टा फ्री एंड प्रॉपर होबा उचित एवं माननीय गृहमंत्री डायरेक्शन देवा कथा जदि कौन सी क्राइम भितरे कोनोची मंत्री एवं विधायक इनवॉल्व होउचंती ताले पुलिस रा हाथ को खोली दिया जाऊ
ଏଠି ପୋଲିସ ପ୍ରଶାସନର ହାତକୁ ବାନ୍ଧି ଦିଆଯାଉଛି, ଯାହାଫଳରେ ସିଏ ପ୍ରପର୍ଲି ଇନଭେଷ୍ଟିଗେସନ କରିପାରୁନାହାନ୍ତି। ଯଦି ଠିକ ଭାବରେ ଇନଭେଷ୍ଟିଗେସନ ହୁଅନ୍ତା, ଆଜି କ୍ରାଇମ କୋଉଠି ନା କୋଉଠି ଲୁଚିକି ରହିଛି ଏବଂ 4.5 କୋଟି ଜନତାଙ୍କ ମୁହଁରେ ପ୍ରଶ୍ନବାଚୀ ହେଇକି ରହିଛି ଯେ ମର୍ଡର କେସରେ ବି ଲୋକ ଆରେଷ୍ଟ ହେଇପାରୁନାହାନ୍ତି, କାହିଁକି ନା ସେ ରାଜନୀତି କୌଣସି ବିଧାୟକ ବା ନେତାଙ୍କ ବିରୋଧରେ ଏମିତି ସଙ୍ଗୀନ ଅଭିଯୋଗ ଆସେ ଏବଂ ସେମାନେ ଯେତେବେଳେ ହାଜତକୁ ଯାଆନ୍ତି ଦଳ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ, ଅନେକ କେସ୍ ରହିଛି, ଅନେକ ଉଦାହରଣ ରହିଛି, ତ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ସେମିତି କିଛି ଆକ୍ସନ୍ ନେବ କି ଦଳ, ଦଳର ହାଇକମାଣ୍ଡ କିଛି ନିଷ୍ପତ୍ତି ନେଇପାରନ୍ତି କି ବା ନେବା ଉଚିତ କି? ବର୍ତ୍ତମାନ ଏଇ କେସ୍ରେ ଯଦି ଦେଖିବା କେବଳ ନିଲମ୍ବ ଯଦି ଆମେ ଦେଖିବା କେବଳ ନିଲମ୍ବନ ନୁହେଁ, ଆଉ କିଛି ବଡ଼ ଆକ୍ସନ୍ ନେବାର ଆବଶ୍ୟକତା ରହିଛି କି ନିଜ ଦଳର ନିର୍ମଳ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଯିଏ ରହିଛନ୍ତି ହାଇକମାଣ୍ଡ, ବିଜେଡ଼ିର ହାଇକମାଣ୍ଡ ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? ଡେଫିନେଟଲି ଆଜ୍ଞା, ସେ ନେବେ ମଧ୍ୟ, କାହିଁକି ନା ସେ ବାଧ୍ୟ ହେବେ ନେବା ପାଇଁ। କାରଣ ଯେତେବେଳେ କୋର୍ଟ ମାନ୍ୟବର କୋର୍ଟ ଯେତେବେଳେ ଅନୁଭବ କଲେ ଯେ ତାଙ୍କ ଏଗେନଷ୍ଟରେ ଯୋଉ ଦଫା ଲାଗିଛି ତା ଜେନ୍ୟୁନେସ୍ ବଡ ଖବର କି ବାହୁବଳି ବିଧାୟକ ଯିଏ ରହିଛନ୍ତି ପ୍ରଶାନ୍ତ ଜଗଦେବ ଚିଲିକା ବିଧାୟକ, ସେ ଜାମିନ ଆବେଦନ କରିଥିଲେ, ସେ ବର୍ତ୍ତମାନ ଜାମିନ ତାଙ୍କର ଖାରଜ ହେଇଯାଇଛି ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଖୋର୍ଦ୍ଧା ଏଡିଜି ଏ କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ 10-10 ସଙ୍ଗୀନ ମାମଲା ରହିଥିଲା, କହିବାକୁ ଗଲେ ଗୋଟିଏରେ ମାତ୍ର ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ବାକି 9ଟିରେ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ ଏବଂ ତାଙ୍କ ବିରୋଧରେ ଯଦି ଦେଖିବା SC ST ଆଟ୍ରୋସିଟି ଆକ୍ଟରେ ବି ମାମଲା ହୋଇଛି ଏବଂ ସେଇ ଯଦି ଦେଖି ଯେଉଁ କାରଣ ପାଇଁ ସେ ଆବେଦନ କରିଥିଲେ କୋର୍ଟରେ ଜାମିନ ଆବେଦନ, ସେ କାରଣଟି ପର୍ଯ୍ୟାପ୍ତ ନୁହେଁ ବୋଲି ଖୋର୍ଦ୍ଧା ଏଡିଜି ଏ କୋର୍ଟ ଯିଏ ରହିଥିଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଏବଂ ତାଙ୍କର ଜାମିନ ଆବେଦନକୁ ଖାରଜ କରାଇଛି। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ରହିଛନ୍ତି। ମ୍ୟାଡାମ୍, ଦେଖନ୍ତୁ ଗୋଟେ ପଟେ 2-2 କେସ୍ ଆମ ସାମ୍ନାରେ ରହିଲା, ଗୋଟେ ହେଉଛନ୍ତି ଚିଲିକାର ବିଧାୟକ ଯିଏ ରହିଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ଆଉ ଗୋଟେ ପଟେ ଦେଖନ୍ତୁ ଯେଉଁ କେସ୍ ସବୁଠୁ ହଟଚମଟ ସୃଷ୍ଟି କରିଥିଲା SCF ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଏଡିଜି ସଞ୍ଜୀବ ପଣ୍ଡାଙ୍କ କଥା ଆପଣ ଶୁଣିଲେ, DFO ଏବଂ ତାଙ୍କ ରୋଷେଆ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି ତାଙ୍କ ବିରୋଧରେ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି, ଗୋଟେ ପଟେ ତାଙ୍କୁ କ୍ଲିନ୍ ଚିଟ୍ କିନ୍ତୁ ବିଦ୍ୟା ଭାରତୀ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କ ବିରୋଧରେ IPC ର 285 ଏବଂ 304A ଆକ୍ଟ ଲାଗିଛି, ଏକଥା ଏଡିଜି କହିଛନ୍ତି। ମୋଟାମୋଟି ଯଦି ଆମେ ଦେଖିବା ଦେଖନ୍ତୁ 2-2 କେସ୍, ଗୋଟେ ପଟେ ବିକ୍ରମ ଆରୁଖଙ୍କ ସମ୍ପୃକ୍ତି ରହିଥିଲା, ଅନ୍ୟପଟେ ଦେଖନ୍ତୁ ପ୍ରଶାନ୍ତ ଜଗଦେବ ଯିଏ ବିଧାୟକ, ଗୋଟେପଟେ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଖାରଜ ହେଲା, ଅନ୍ୟପଟେ SCF ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟା ଭାରତୀ ଦୋଷୀ ସାବ୍ୟସ୍ତ ହେଲେ, ଆପଣ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଜିର ଦିନରେ ଏଇ ଘଟଣା ଗୁଡ଼ିକ ବଡ଼ ବଡ଼ ଇନ୍ସିଡେଣ୍ଟ? ମ୍ୟାଡାମ୍, ଆଜି 2-2 ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ପଟେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜମିନ ଆବେଦନ ଖାରଜ, ଅନ୍ୟପଟେ SCF ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆପଣ ମଧ୍ୟ ବହୁତ ଭଲସେ ଜାଣିଛନ୍ତି କ'ଣ ଚାଲିଥିଲା, ସୌମ୍ୟଙ୍କ ପରିବାର ଲୋକେ କେମିତି ଅଭିଯୋଗ ଆଣିଥିଲେ, DFO ରୋଷିଆ କେଉଁଟା କେଉଁଠି କ୍ଲିନ୍ ଚିଟ୍ ପାଇଛନ୍ତି କିନ୍ତୁ ବିଦ୍ୟା ଭାରତୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଡିଜି ସଞ୍ଜୀବ ପଣ୍ଡା ଏକଥା କହିଛନ୍ତି, ତ ଆଜିର ଦିନରେ ଏଇ 2-2 ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଫାଷ୍ଟ ତ ମୁଁ କହିବି ନିଶ୍ଚିନ୍ତ ଭାବରେ ଯେ ଡାଇଂ ଡିକ୍ଲାରେସନ ଉପରେ ବେସ୍ କରିକି କେସ୍ଟି ଆଧାର କରାଯାଇଛି। ଯଦି ଡାଇଂ ଡିକ୍ଲାରେସନ ନ ହେଇଥାନ୍ତା ତାହେଲେ ଆମେ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ପୋଲିସ ପ୍ରଶାସନକୁ ବି ଉଠେଇଥାନ୍ତୁ ଯେ ଇନଭେଷ୍ଟିଗେସନଟା ଠିକ ଭାବରେ କରିପାରୁନାହାନ୍ତି। ଯୋଉ କେସ୍ରେ ଡାଇଂ ଡିକ୍ଲାରେସନ ଅଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଛି, ଏ ବୟାନ ରେକର୍ଡ କରାଯାଇଛି, ତାକୁ କୌଣସି ପ୍ରକାରେ କାଟି ଦିଆଯାଇ ପାରିବ ନାହିଁ। ଏ ପ୍ରେସ୍ ମିଟ୍ ଯୋଉ ଭଳିଆ ମୁଁ ଶୁଣିଲି, ବର୍ତ୍ତମାନ ଆପଣମାନେ ବି ଶୁଣିଛନ୍ତି, ଯୋଉ କ୍ଲିନ୍ ଚିଟ୍ ଦେଇଛନ୍ତି, କେବଳ ଡେଥ୍ ହେଇଛି ତାଙ୍କର, କ'ଣ ନା ତାଙ୍କ ହଜବେଣ୍ଡ ୱାଇଫ ଉପରେ ତାଙ୍କର ଭଲ ସମ୍ପର୍କ ନଥିଲା, ଆକ୍ସିଡେଣ୍ଟାଲ ଡେଥ୍ ବୋଲି ଆସିଛି। ଯେ ଆକ୍ସିଡେଣ୍ଟାଲ ଡେଥ୍ କ'ଣ ହେଇଛି, କ'ଣ ପାଇଁ ହେଇଛି, ସେଇଟା ତ ଆମେ ଜାଣିନୁ। ହେଇଥାଇପାରେ ଗ୍ୟାସ୍ଟାକୁ ପୂର୍ବରୁ ଅନ୍ କରି ଦିଆଯାଇଛି କି କୌଣସି ପ୍ରକାରେ ସେ ସିଲିଣ୍ଡରକୁ ଅନ୍ କରିଦିଆଯାଇଛି, ଯେ ସେ ଯେତେବେଳେ ତା ଭିତରେ ପଶିଛନ୍ତି କୌଣସି ପ୍ରକାରେ ତା ନିଆଁ ଲାଗିକିନି ତାଙ୍କର ମୃତ୍ୟୁ ଘଟିଛି। ଏଇ ଘଟଣା କୋଉଠି ଏବେ ବି କୋଉଠି ନା କୋଉଠି ଗୋଟେ ଅସ୍ପଷ୍ଟ ଚିତ୍ର ଅଛି ତା, କିନ୍ତୁ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ପ୍ରଶାନ୍ତ ଜଗଦେବ ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ମାମଲା ରହିଥିଲା, ଖାଲି ସେ ଯଦି ଦେଖିବା ଜମିନ ଆବେଦନ ଖାରଜ ହୋଇଛି, ବିଚାର ବିଭାଗୀୟ ହାଜତକୁ ତ ଯାଇଛନ୍ତି, କିନ୍ତୁ ମାମଲା ଯେଉଁ ଲାଗିଛି ତାଙ୍କ ବିରୋଧରେ, ଯେଉଁ ଆକ୍ଟ ଲାଗିଛି ଧାରାରେ, ସେ ଉପରେ ବିଚାର ହେବାର ଆବଶ୍ୟକତା ରହିଛି ନା ନାହିଁ, ଦୃଢ କାର୍ଯ୍ୟାନୁଷ୍ଠାନ ସଜ୍ଜାର ଆବଶ୍ୟକତା ରହିଛି ନା ନାହିଁ? ନିଶ୍ଚିତ ଭାବରେ ସେ ଯୋଉ ଆକ୍ଟରେ ଆଜି ଫରୱାର୍ଡ ହେଇଛନ୍ତି ଜେଲରେ,
ସେ ତ ନିଶ୍ଚିନ୍ତ ଭାବରେ ତା ଉପରେ ଇନଭେଷ୍ଟିଗେସନ ଅନୁସାରେ ସେ ଚାର୍ଜସିଟ୍ ଦେବେ ଏବଂ ତାଙ୍କର ରାଇଟ୍ସ ଅଛି ଯେ ପୁନର୍ବାର ସେ ତାଙ୍କର ତଳ କୋର୍ଟରେ ଆଉ ଥରେ ଏଡିଜିଙ୍କ ପାଖରେ ବି ବେଲ୍ ଆପ୍ଲାଏ କରିପାରିବେ ନହେଲେ ଏଇ ଅର୍ଡର ଏଗେନଷ୍ଟରେ ସେ 439 ଯୋଉଟାକି ରେଗୁଲାର ବେଲ୍ ହାଇକୋର୍ଟରେ ମଧ୍ୟ ଆପ୍ଲାଏ କରିପାରିବେ କିନ୍ତୁ କଥା ହଉଛି ବିଗତ ଦିନରେ ସେ ଯୋଉ 10-15 କେସ୍ରେ ଇନଭଲ୍ଭ ଅଛନ୍ତି ଖାରଜ କଲା ପରେ ବର୍ତ୍ତମାନ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ହେଉଛି କୋର୍ଟ ପରିସର ଦୃଶ୍ୟ ଥିଲା ଯେତେବେଳେ ଆଜି ବହୁ ଚର୍ଚ୍ଚିତ ଘଟଣା ମାନେ କହିବାକୁ ଗଲେ ସବୁଠୁ ବଡ ଘଟଣା କାରଣ ଯେଉଁଭଳି ଭାବରେ ଅର୍ଗସ୍ ଏଇ ଖବର ପ୍ରସାରଣ କରିଥିଲା ଏବଂ ବାରମ୍ବାର ନ୍ୟାୟ ଦାବି କରିଥିଲା କେବଳ ଯିଏ ନିରଞ୍ଜନ ସେଠୀ ନୁହନ୍ତି କି ନଗର ମଣ୍ଡଳ ସଭାପତି ନୁହନ୍ତି ଯେଉଁ ଯେଉଁ ମାମଲା ତାଙ୍କ ବିରୋଧରେ ଥିଲା କାହିଁକି କାହା ଚାପରେ ଏହାକୁ ଦବାଇ ଦିଆଯାଉଥିଲା କାହିଁକି ସ୍ଥାନୀୟ ପୋଲିସ ହେଉ ବା ପୋଲିସ ବିଭାଗର ମୁଖ୍ୟ ହୁଅନ୍ତୁ କାହିଁକି ଘଟଣାକୁ ଏତେ ଚାପି ଦେବାକୁ ଉଦ୍ୟମ କରୁଥିଲେ ପୋଲିସ କାହିଁକି ପ୍ରଶାନ୍ତ ଜଗଦେବଙ୍କ ସୁରକ୍ଷାରେ ଏପର୍ଯ୍ୟନ୍ତ ନିୟୋଜିତ ଥିଲା ଅନେକ ଅସମାହିତ ପ୍ରଶ୍ନ ଉଠିଥିଲା କିନ୍ତୁ ଯଦି ଦେଖିବା ଆଜି ସେ ଯେଉଁଭଳି ଭାବରେ ତରବରିଆ ଭାବେ ଯେଉଁ ଆବେଦନ କରିଥିଲେ ହାଇକୋର୍ଟରେ କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ତଳକୋର୍ଟ ଯିବା ପାଇଁ ଏବଂ ତଳକୋର୍ଟରେ ଯେଉଁ ଜାମିନ ପାଇଁ ସେ କାରଣ ଦେଖାଇଥିଲେ ସେ କାରଣ ପର୍ଯ୍ୟାପ୍ତ ନୁହେଁ ବୋଲି କହିଥିଲେ ଏବଂ ଶେଷରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି କେତେଦିନ ପଠାଯାଇଛି କ'ଣ ତା ବିଷୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କିନ୍ତୁ ବଡ଼ ଖବର କି ବାହୁବଳି ବିଧାୟକ ଚିଲିକା ବିଧାୟକ ଯିଏକି ତାଙ୍କର ଦବଙ୍ଗିରି ଦେଖାଉଥିଲେ ଦବଙ୍ଗିରି ପାଇଁ ଚର୍ଚ୍ଚାରେ ଥିଲେ ସେତେବେଳେ ସିନା କାର୍ଯ୍ୟାନୁଷ୍ଠାନ ହେଲାନି କିନ୍ତୁ ଶେଷରେ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ଯେଉଁ ଘଟଣା ପାଇଁ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଥିଲେ SC ST ଆଟ୍ରୋସିଟି ଆକ୍ଟ ବି ତାଙ୍କ ବିରୋଧରେ ଲାଗିଥିଲା ତେଣୁ ଆଜି ସେ ମାମଲାରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ସେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ମ୍ୟାଡ଼ାମ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ରହିଛନ୍ତି ମ୍ୟାଡ଼ାମ ବର୍ତ୍ତମାନ ପ୍ରଶାନ୍ତ ଜଗଦେବଙ୍କ ପାଖରେ କ'ଣ ଅପସନ୍ସ ରହିଛି ଯେହେତୁ ତଳକ ତାଙ୍କ ଜାମିନକୁ ଖାରଜ କରିଦେଇଛନ୍ତି ବିଚାର ବିଭାଗୀୟ ହାଜତକୁ ଗଲେ ତାଙ୍କ ପାଖରେ ବର୍ତ୍ତମାନ ଅପସନ୍ସ କ'ଣ ହାଇକୋର୍ଟକୁ ଯିବେ ହାଇକୋର୍ଟକୁ ଗଲେ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି ଯେଉଁ ଧାରା ଲାଗିଛି ସେଇଟା କେତେ ଦୂର ମାନେ ସମ୍ଭବ କି ତାଙ୍କୁ ହୁଏତ ଗୋଟେ ବେଲ୍ ବି ମିଳିପାରେ ନା ବେଲ୍ ନ ମିଳିବାର ବି ସମ୍ଭାବନା ରହିଛି ତାଙ୍କ ପାଖରେ ଅପସନ୍ସ କ'ଣ ରହିଛି ଦେଖନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଅପସନ୍ସ କ'ଣ ସିଏ ରିଜେକ୍ସନ ଅର୍ଡର ବାହାର କରିବେ ଏବଂ 4-5 ଦିନ, 6 ଦିନ, 7 ଦିନ 1 week ପରେ ସିଏ ତଳ କୋର୍ଟରେ ବି ଆଉ ଥରେ ପୁନର୍ବାର ଅପିଲ୍ ଆପ୍ଲାଏ କରିପାରିବେ କାରଣ ସେ ବର୍ତ୍ତମାନ ଯୋଉ ସରେଣ୍ଡର କଲା ପରେ ଯୋଉ ବେଲ୍ଟାକୁ ସେ ଆପ୍ଲାଏ କରିଥିଲେ କୋର୍ଟ ତ ମାନ୍ୟବର କୋର୍ଟ ତାକୁ ରିଜେକ୍ଟ କଲେ ଏବଂ ସେ ହାଜତକୁ ଗଲେ ନାହିଁ ତ ସିଏ ସେଇ ଅର୍ଡର ଏଗେନଷ୍ଟରେ 439 ଯୋଉଟା ଆମକୁ ହାଇକୋର୍ଟକୁ ସିଏ ଆସିବେ ସେଇ ହାଇକୋର୍ଟକୁ ସିଏ ବେଲ୍ ଆପ୍ଲାଏ କରିପାରିବେ ମାନ୍ୟବର କୋର୍ଟ ତାଙ୍କର ଡିସ୍କ୍ରିମିନେସନ ପାୱାରକୁ ୟୁଜ୍ କରିବେ ଏବଂ ସିଏ ଅନୁଭବ କରିବେ ଯେ ଯେତିକି ଦିନ ବି ସିଏ ରହିଥିବେ 439 ଆପ୍ଲିକେସନରେ ସିଏ ସେଇଟାକୁ କିଛି ନୂଆ କଥା ତାଙ୍କର ଓକିଲ ଲେଖିବେ ଏବଂ କୋଉ କଥା ଯଦି କୋଉ ପଏଣ୍ଟ ଯଦି ସିଏ ତାକୁ ଛାଡ଼ିଥିବେ ତାକୁ ମଧ୍ୟ ପ୍ରେୟାରରେ ରଖିବେ ଏବଂ ଟର୍ମ ଆଣ୍ଡ କଣ୍ଡିସନ ସିଏ ତାଙ୍କୁ ଦେଇକିନି ମାନ୍ୟବର କୋର୍ଟ ମଧ୍ୟ ତାକୁ ବେଲ୍ ଦେବାର ବି ସମ୍ଭାବନା ଅଛି ସେଇଟା ମାନ୍ୟବର କୋର୍ଟର ଡିସ୍କ୍ରିମିନେସନ ପାୱାର ନିହାତି ଭାବରେ ମ୍ୟାଡ଼ାମ ଗୋଟେ ରିକ୍ୱେଷ୍ଟ କରିବି ଆମର ପ୍ୟାନେଲ ଟିମ୍କୁ କି ଯେଉଁ ଧାରା ତାଙ୍କ ବିରୋଧରେ ଲାଗିଛି ଯାହା ଆମେ ଡାଟା ଆକାରରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ କି ତାଙ୍କ ବିରୁଦ୍ଧରେ ମାମଲା ସବୁ କ'ଣ ଲାଗିଛି ନିଶ୍ଚିତ ଭାବରେ ଗ୍ରାଫିକ୍ସ ଆକାରରେ ଆମେ ଆପଣଙ୍କ ସାମ୍ନାରେ ପ୍ଲେ କରିବୁ କି ଏହି ଧାରା ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲାଗିଥିଲା ଯେଉଁ ମାମଲାରେ ସେ ଯାଇଥିଲେ ହାଇକୋର୍ଟକୁ ହାଇକୋର୍ଟ କହିଥିଲେ ତଳକୋର୍ଟକୁ ଯିବା ପାଇଁ ତଳକୋର୍ଟ ବର୍ତ୍ତମାନ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ଏବଂ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଆମେ ଆଲୋଚନା କରୁଛେ ଏ ସମ୍ପର୍କରେ ତାଙ୍କ ବିରୁଦ୍ଧରେ SC ST ଆଟ୍ରୋସିଟି ଆକ୍ଟ ମାମଲା ରହିଥିଲା ଧାରା ମଧ୍ୟ ଅନେକ ରହିଥିଲା ତାଙ୍କ ବିରୋଧରେ କାରଣ 10ଟି ମାମଲା ବି ତାଙ୍କ ବିରୋଧରେ ରହିଥିଲା କିନ୍ତୁ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଦେଖନ୍ତୁ ଯେଉଁଥିପାଇଁ ତାଙ୍କ ପାଖରେ ଏତେ ପାୱାର ଏତେ ସେ ଦବଙ୍ଗିରି ଦେଖାଉଥିଲେ କ'ଣ ଦଳୀୟ ଚିହ୍ନ କିନ୍ତୁ କଥା ହେଉଛି ନିଲମ୍ବନ ସଫିସିଏଣ୍ଟ ନୁହେଁ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟ ପାଇଁ ଦଳ ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ମ୍ୟାଡ଼ାମ ତେଣୁ ଦଳ ଏଠି ତାର ଷ୍ଟାଣ୍ଡ କ୍ଲିୟର କରିବାର ଆବଶ୍ୟକତା ରହିଛି ନା ନାହିଁ ଆଜ୍ଞା ଯେମିତି ହେଲେ ଦଳ ନିଷ୍ପତ୍ତି ନବ ତାଙ୍କ ବିରୁଦ୍ଧରେ ଯାହା ବି ହେଲେ ବର୍ତ୍ତମାନ ଯୋଉ ଭଳିଆ ସିଏ ଅଲରେଡି ପ୍ରୁଭ ହେଇଗଲେଣି ଯୋଉ ଦବଙ୍ଗିରି ଗୋଟେ ବିଧାୟକ ଯୋଉଟାକି ଜନସାଧାରଣଙ୍କର ସିଏ ଆସ୍ଥା ଭାଜନ ହେଇଥିଲେ ଯୋଉ ଜନସାଧାରଣ ମାନେ ତାଙ୍କ ବିଶ୍ୱାସରେ ଗୋଟେ ଗଣପ୍ରତିନିଧି ଭାବରେ ତାକୁ ନିଯୁକ୍ତି କରିଥିଲେ ସିଏ ଯଦି ଏଠି ଦାଦାଗିରି କାଢିବେ
ଏବଂ ସିଏ ଯୋଉ ଭଳିଆ କାର୍ଯ୍ୟ ଆଜି ଆପଣଙ୍କ ମୁଁ ଯେତିକି ଜାଣିଲି ଯେ ସେ 10ଟି କେସ୍ରେ ଇନଭଲ୍ଭ ଅଛନ୍ତି ମୁଁ ତ ପୁନର୍ବାର ରିକ୍ୱେଷ୍ଟ କରିବି ପୋଲିସ ପ୍ରଶାସନକୁ ସେ 10ଟି କେସ୍ ଏ କେସ୍ ସାଙ୍ଗରେ ଯୋଡ଼ି ଦେବା କଥା ଏବଂ ତାଙ୍କର ବ୍ୟାକ୍ଗ୍ରାଉଣ୍ଡ ତାଙ୍କର ଆଣ୍ଟିସିଡେଣ୍ଟ ଜାଣିବା ଦରକାର ଯେ ପ୍ରକୃତରେ ସେ ରାଜନୀତି କରିବା ପାଇଁ ଫିଟ୍ କି ଅନ୍ଫିଟ୍ ସେ ସମାଜର ସେବା କରିବା ପାଇଁ ତାଙ୍କୁ ଦଳ କଣ ଭାବରେ ଗ୍ରହଣ କରିଥିଲା ତାଙ୍କ ସୁପ୍ରିମୋ ତାଙ୍କ ବିରୁଦ୍ଧରେ ଜାଣିବା ଦରକାର ଯେ ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ୍ ଆସିଛି ପ୍ରକୃତରେ ଏ ଯୋଉ ଦବଙ୍ଗିରି କଥା ଆସୁଛି ଗୋଟେ ବିଧାୟକ ଏଭଳିଆ କେସ୍ 8ଟା 10ଟା କେସ୍ରେ ଯିଏ ଜଡିତ ହେଇଛନ୍ତି ସିଏ କଣ ସେ ଦଳରେ ରହିକି ସାମିଲ ହେଇକି ଜନସାଧାରଣଙ୍କୁ ସେବା କରିପାରିବେ ନା ଜନସାଧାରଣଙ୍କୁ ନ୍ୟାୟ ଦେଇପାରିବେ ଏ କଥାକୁ ନିଶ୍ଚିନ୍ତ ଭାବରେ ତାଙ୍କର ସୁପ୍ରିମୋ ତାକୁ ବିଚାରକୁ ନେବେ କାରଣ ଯୋଉଠି ବିଚାର ହେଇସାରିଲାଣି ମାନ୍ୟବର କୋର୍ଟ ତାକୁ ବିଚାର କରିସାରିଲେଣି ତାଙ୍କୁ ଫରୱାର୍ଡ କରିସାରିଲେଣି ଜେଲକୁ ଆଉ କଣ ବାକି ରହିଲା ଏ ଭାବମୂର୍ତ୍ତି ନିଶ୍ଚିନ୍ତ ଭାବରେ ଜନସାଧାରଣ ଦେଖିବେ ଏବଂ ତାଙ୍କର ଦଳର ସୁପ୍ରିମୋ ତାଙ୍କ ପ୍ରତି କଣ ଆକ୍ସନ ନଉଛନ୍ତି ଏ ମଧ୍ୟ ସମସ୍ତଙ୍କର ନଜର ମ୍ୟାଡମ ପୂର୍ବରୁ ବି ନଜର ରହିଛି କି ସାମାନ୍ୟ ଦୁର୍ନୀତିର ଯିଏ କହନ୍ତି ମାନେ କରପ୍ସନକୁ ରୋକି ପାରିବେନି କି ଦୁର୍ନୀତି ମାନେ ଜିରୋ ଟଲରାନ୍ସର କଥା ଏଇଟା ବିଜେଡ଼ିର ହେଉଛି ମୂଳ ମନ୍ତ୍ର ବୋଲି ଯାହା କୁହାଯାଉଛି ଦଳ ତ ଅହିଂସା ପ୍ରଚାର କରୁଛି କିନ୍ତୁ କର୍ମୀମାନେ ଯିଏ ରହିଛନ୍ତି ସେ ହିଂସାର ଆଚରଣ ଆପଣାଉଛନ୍ତି ତେଣୁ ନିହାତି ଭାବରେ ଦଳ କ'ଣ ନେଉଛି ଆକ୍ସନ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ତା ନିଶ୍ଚିତ ଭାବରେ ତା ଉପରେ ରହିବ ସମସ୍ତଙ୍କ ନଜର ମ୍ୟାଡ଼ାମ ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି କାରଣ ଦେଖନ୍ତୁ ଆଜି ଗୋଟେ ଆହୁରି ଏକ ବଡ଼ ଖବର କାରଣ ଯଦି ଦୀର୍ଘ 2 ମାସ ହେଲାଣି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଯଦି ଆମେ ଦେଖିବା କି ତାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରୁଛନ୍ତି ସମସ୍ତଙ୍କର ମଧ୍ୟ ନଜର ରହିଥିଲା କି ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ସୌମ୍ୟରଞ୍ଜନ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି କିନ୍ତୁ ଆଜି ଯେଉଁଭଳି ଭାବରେ ଏଡିଜି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା ସୌମ୍ୟଙ୍କ ପରିବାର ଲୋକେ କହୁଥିଲେ ଯିଏ ରହିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା କେଉଁଠି ନା କେଉଁଠି ତାଙ୍କର ଏ ଘଟଣାରେ ସମ୍ପୃକ୍ତି ନାହିଁ ବୋଲି ଏଡିଜି ସଞ୍ଜୀବ ପଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ରୋଷେଇ ମନ୍ମଥ କୁମ୍ ତାକୁ ମଧ୍ୟ ତାର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି କିନ୍ତୁ ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ସେତେବେଳେ ବିଦ୍ୟାଭାରତୀ କୌଣସି ଭାବରେ ଚେଷ୍ଟା କରିନଥିଲେ ନିଆଁକୁ ଲିଭେଇବା ପାଇଁ କାହାକୁ ତୁରନ୍ତ ଡାକିନଥିଲେ କେଉଁଟା କେଉଁଠି ନେଗ୍ଲିଜେନ୍ସ ଦେଖାଯାଇଛି ତେଣୁ ତାଙ୍କ ବିରୋଧରେ ଧାରା ଯାହା ରହିଛି ଆଇପିସି 285/304A ଲାଗିଛି ଏବଂ ତାଙ୍କ ପାଖକୁ ନୋଟିସ୍ ଯିବ ଏବଂ ଏହି ଧାରା ଅନୁସାରେ ତାଙ୍କ ପାଇଁ ଯାହା ଦେଇଛି ଦଣ୍ଡବିଧାନ କି 2 ବର୍ଷ ତାଙ୍କ ସଜା କାଟିବାକୁ ପଡ଼ିପାରେ ତେଣୁ କ'ଣ କହିଥିଲେ କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି କି ଯେଉଁ ଡେଥ୍ କଥା କୁହାଗଲା ଏଇଟା ହେଉଛି ଆକ୍ସିଡେଣ୍ଟ କୁହାଗଲା ଏଇଟା ହୋମିସାଇଡାଲ୍ ଡେଥ୍ ନୁହେଁ ସୁଇସାଇଡ୍ ନୁହେଁ କି ମର୍ଡ଼ର ନୁହେଁ ଏଇଟା ହେଉଛି ଆକ୍ସିଡେଣ୍ଟ ବୋଲି ଯାହା ସଞ୍ଜୀବ ପଣ୍ଡା କହିଛନ୍ତି ତେଣୁ ଏଇଠି ଆହୁରି ଅନେକ ପ୍ରଶ୍ନ ଉଠିଛି ଏଡିଜିଙ୍କର କଥାରୁ କି ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହିଲେ ସେଇଟା ହେଉଛି ସବୁଠୁ ବଡ଼ ଏଭିଡେନ୍ସ କିନ୍ତୁ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ଅନେକ ପ୍ରଶ୍ନ ଉଠାଇଥିଲେ କି ଯାହା ଦେହରେ 95% ଜଳିଯାଇଛି ସେ କେମିତି ଭାବରେ ସମର୍ଥ ହେଲା କି ମୃତ୍ୟୁକାଳୀନ ଜମାନବନ୍ଦୀ ଦେବା ପାଇଁ ତେଣୁ କେଉଁଠି ନା କେଉଁଠି ଯେମିତି ଲାଗୁଛି ଚିତ୍ର ଏବେ ବି ଅସ୍ପଷ୍ଟ ଯଦିଓ ଏଡିଜି କହିଲେ କି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିସାରିଛି ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଆସିସାରିଛି ଯେଉଁ କଲ୍ ରହିଥିଲା ତାର ମଧ୍ୟ ଡିଟେଲ୍ସ ଆସିସାରିଛି ତେଣୁ ଯେଉଁ ସାଇକୋଲୋଜିକାଲ ଯେଉଁମାନେ ରହିଥିଲେ ମାନେ ସାଇକୋଲୋଜିକାଲ ଯେଉଁ ଟେଷ୍ଟ ରହିଥିଲା ତାର ରିପୋର୍ଟ ବି ଆସିସାରିଛି ତ ସମୁଦାୟ ରିପୋର୍ଟ ଆସିସାରିଛି ସବୁ ରିପୋର୍ଟକୁ ଆନାଲିସିସ୍ କରାଯାଇଛି ଏବଂ ଆନାଲିସିସ୍ରୁ ଡିଏଫ୍ଓ ବାଦ ରୋଷେଇଆ ମନ୍ମଥକୁ ବାଦ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ କିନ୍ତୁ ବିଦ୍ୟାଭାରତୀଙ୍କର ନେଗ୍ଲିଜେନ୍ସ ଅଛି ଏବଂ ଏକଥାକୁ ସ୍ୱୀକାର କରିଛନ୍ତି ଏଡିଜି ପଣ୍ଡା ଏବଂ ତା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ପଠାଯାଇଛି ଇମ୍ରାନ୍ ରହିଛନ୍ତି ଆମ ସେଥିରେ ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଇମ୍ରାନ୍ ଆଜିର ପ୍ରେସ୍ମିଟ୍ ତ କୋଟା କୋଟି ତଥ୍ୟ ଦେଲା କି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କୁଆଡ଼େ ଯାଉଛି କାରଣ ଯେଉଁ 2 ମାସରୁ ଅଧିକ ଦିନ ହେଲାଣି ଯେଉଁ ଚାଲିଥିଲା ତାପରେ ତ ଯବନିକା ପଡ଼ିଲା କିନ୍ତୁ ଦେଖନ୍ତୁ ଯବନିକା ବି ଯଦି ପଡ଼ିଲା ସେ ବି ଅସ୍ପଷ୍ଟ ସିଏ ବି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ବିଦ୍ୟାଭାରତୀଙ୍କ ପାଇଁ ସଜା କିନ୍ତୁ ଯାହାଙ୍କ ବିରୋଧରେ ଡିଏଫ୍ଓଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ପରିବାର ଡେ 1ରୁ ତାଙ୍କର କିନ୍ତୁ ଏହି ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ ଇଟ୍ସ ଏ ଆକ୍ସିଡେଣ୍ଟାଲ ଡେଥ୍ ଆଉ ଦେଖନ୍ତୁ ନୀଳିମା ଆପଣ ତ ଯାହା ପୂର୍ବରୁ ଯାହା ସବୁ ଆଲୋଚନା କଲେ ସେ ସବୁ ସତ୍ୟ ଘଟଣା ଏବଂ ଯାହାକି ଆଜି ପ୍ରେସ୍ ବ୍ରିଫିଂ ଜରିଆରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯାହାକି ସବୁ ସୂଚନା ଦେଇଛନ୍ତି ଯେହେତୁ ସୌମ୍ୟ ମୃତ୍ୟୁ ଘଟଣାକୁ ନେଇକି ଯେପରି ଭାବରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେଉଁ ସେମାନେ ଗଜପତିରେ ଯେଉଁ ପରଡ଼ାଖେମୁଣ୍ଡି ଥାନାରେ ଯେଉଁ ଧାରା ସବୁ ଲଗାଇକି ଅଭିଯୋଗ କରାଯାଇଥିଲା ଯେଉଁ ହତ୍ୟାଠୁ ଆରମ୍ଭ କରିକି ବିଭିନ୍ନ ଦଫା ଲଗାଇକି ଯେଉଁ ଅଭିଯୋଗ ମଧ୍ୟ ଏତଲା ମଧ୍ୟ ସେମାନେ ଦେଇଥିଲେ ସେ ଏତଲାକୁ ଆଧାର କରିକି କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ମଧ୍ୟ କରାଯାଉଥିଲା ଏବଂ ଯାହାକି ଆଜି ସୂଚନା ମିଳିଛି ଏଥିରେ ଯେଉଁ ସନ୍ଦେହ ଯାହା ଯାହାକୁ ହେଉଥିଲା ଯାହା ଯାହାଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ହୋଇଥିଲା ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ପ୍ରଥମ କରିକି ଡିଏଫ୍ଓ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଛି ଏଠି ଏବଂ ରୋଷେଇଆ ଯିଏ ଥିଲେ ମନ୍ମଥ ତାଙ୍କୁ ମଧ୍ୟ
ଥିଲା କ୍ଲିନ୍ ଚିଟ୍ ମିଳିଛି ଏବଂ ତା ସହିତ ବିଦ୍ୟା ଭାରତୀଙ୍କର ଏଥିରେ ସମ୍ପୃକ୍ତି ଥିଲା ଏହି ମୃତ୍ୟୁ ଘଟଣାରେ ତାକୁ ମଧ୍ୟ ଗୋଟେ ଗୋଟେ କ୍ଲିନ୍ ଚିଟ୍ ମିଳିଛି କିନ୍ତୁ ଆହୁରି ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ବିଦ୍ୟା ଭାରତୀ ସଠିକ୍ ଭାବରେ ଚେଷ୍ଟା କରିପାରୁନଥିଲେ ତାକୁ ନିଆଁ ଲିଭାଇବା ପାଇଁ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୁଇଟି ଦଫା ଲାଗିଛି ଆଇପିସିର ଧାରା 285 ଏବଂ 304 ଏଇ ଯେଉଁ ଦୁଇଟି ଦଫା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଲାଗିଛି ସେ ଦଫା ଆଧାରରେ ଯେଉଁ ବର୍ତ୍ତମାନ 285 ଏବଂ 304 ଏଇ ଯେଉଁ ଦୁଇଟି ଦଫା ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଲାଗିଛି ଦଫା ଆଧାରରେ ତାଙ୍କୁ କେବଳ ବର୍ତ୍ତମାନ ନୋଟିସ୍ ଦିଆଯିବ ଏବଂ ନୋଟିସ୍ ଦିଆଯିବା ପରେ ତାଙ୍କୁ ଗିରଫ ବର୍ତ୍ତମାନ କରାଯାଇ ପାରିବ ନାହିଁ କାହିଁକି ଏଇ ଯେଉଁ ଦୁଇଟି ଦଫା ଲାଗିଛି ଏଥିରେ ଦଣ୍ଡବିଧାନ ରହିଛି ମାତ୍ର 2 ବର୍ଷ ତ ଏହି 2 ବର୍ଷ ସଞ୍ଜୀବ ପଣ୍ଡା ଯେଉଁ ଡେସ୍କ୍ରାଇବ୍ କଲା ଯେ ପ୍ରେସ୍ ମିଟ୍ରେ ସେଇ ଫେସ୍ଟା ହିଁ ବୁଝି ହେଉନି ଇମ୍ରାନ ଦେଖନ୍ତୁ ଗୋଟେ ପଟେ ସିଜିତ ପଣ୍ଡା ଯାହା କହିଲେ ଯେ ଏଡିଜି ରହିଛନ୍ତି କି ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କ ଭଲ ନଥିଲା ତେଣୁ ଯେଉଁ ତାଙ୍କ ଏବେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ରହିଥିଲା ନିଜେ ସୌମ୍ୟ କୋଟି କହିଛନ୍ତି କି ସେ ବହି ପଢ଼ୁଥିଲେ ଲଣ୍ଠନରେ ଯେଉଁ କିରୋସିନ ପଡ଼ୁଥିଲେ ତ ତାଙ୍କ ଦେହରେ ନିଆଁ ଲାଗି ସେତେବେଳେ ନିଆଁ ଲାଗିଗଲା ତ ତାଙ୍କ ଦେହ ପଡ଼ିଗଲା କିନ୍ତୁ ସେପଟେ କୁହାଯାଉଛି କି ବିଦ୍ୟାଭାରତୀ ଥାଇ ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିନଥିଲେ ଅର୍ଥାତ୍ ବିଦ୍ୟାଭାରତୀ ଚାହୁଁଥିଲେ କି ସୌମ୍ୟଙ୍କ ଦେହରେ ଏମିତି ନିଆଁ ଲାଗିଯାଉ ବୋଲି ସେଥିପାଇଁ ସେ ଚାହିଁଲେନି କି ଅର୍ଥାତ୍ ଜଣେ ଜଣକୁ ମାରିବା ମାନେ ଦେଖନ୍ତୁ ଯଦିଓ ପୁରା ମର୍ଡର୍ ପ୍ଲାନ୍ କରିନଥିଲେ ଯାହା ଏଡିଜି କହୁଛନ୍ତି ଆକ୍ସିଡେଣ୍ଟାଲ୍ ଡେଥ୍ କିନ୍ତୁ କଥା ଉଠୁଛି ତା ପାଇଁ ସଜା ମାତ୍ର ଏଇ ଧାରା ଅନୁସାରେ 2 ବର୍ଷ ଜଣଙ୍କ ଜୀବନ ପଳେଇଲା ଜଣେ ବାପା ମା ପୁଅକୁ ହରେଇଲେ କି ଭାଇକୁ ହରେଇଲା ତ ତାର ସଜା ହେଉଛି ମାତ୍ର କ'ଣ 2 ବର୍ଷ ଯେଉଁ ଧାରା ଲାଗିଛି ସେ ଧାରା ଅନୁସାରେ ସେଇଟାକୁ ନେଇ ତ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଇମ୍ରାନ ଦେଖନ୍ତୁ ଯେଉଁ ପୂର୍ବରୁ ଯାହା ଅଭିଯୋଗ ହେଉଥିଲା ଯାହାକି ଯେଉଁ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ମୃତ୍ୟୁ ପାଇଁ ଏଥିରେ କନ୍ସପିରେସି କରାଯାଇଛି ବା କ୍ରିମିନାଲ କନ୍ସପିରେସି ଅଛି ନା ନାହିଁ ସେ ବାବଦରେ ମଧ୍ୟ ଏତଲା ଦିଆଯାଇଥିଲା ତ ତାକୁ ମଧ୍ୟ ଆଧାର କରିକି କ୍ରାଇମ୍ରେ ତଦନ୍ତ କରିଥିଲେ ସେଥିରେ କୌଣସି ତାକୁ ସୁରାକ ମିଳିପାରିଲା ନାହିଁ କି ସୌମ୍ୟ ମୃତ୍ୟୁରେ କୌଣସି କନ୍ସପିରେନ୍ସି ଥିଲା ତାହା ମଧ୍ୟ କ୍ରାଇମ୍ରେଞ୍ଜକୁ ମିଳିପାରିଲା ନାହିଁ ଏବଂ ଯେଉଁ ହତ୍ୟା କଥା କୁହାଯାଇଛି ସେ ହତ୍ୟାର ବି କୌଣସି ପ୍ରମାଣ ମଧ୍ୟ ମିଳିପାରିଲା ନାହିଁ କିନ୍ତୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୌମ୍ୟଙ୍କର ବି ବିଦ୍ୟାଙ୍କର ଯେଉଁ ବୈବାହିକ ଜୀବନ ଥିଲା ତାହା ମଧ୍ୟ ସଠିକ୍ ନଥିଲା ଯାହାକି ଆଜି କ୍ରାଇମ୍ରେଞ୍ଜ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଏଥିରୁ ପୂରାପୂରି ଭାବରେ ସ୍ପଷ୍ଟ ହେଉଛି ତାଙ୍କର ବୈବାହିକ ଜୀବନ ଯେହେତୁ ସଠିକ୍ ନଥିଲା କିନ୍ତୁ ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ତାହେଲେ କାହିଁକି ସେ ସଠିକ୍ ଭାବରେ ତତ୍ପର ହେଇକି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କଲେନି କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲେ ସେ ଯେଉଁ ପଏଣ୍ଟଟାକୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି ସେ ପଏଣ୍ଟଟାକୁ ମୁଁ ବର୍ତ୍ତମାନ ଆସିବି ନିର୍ମା ଆମର ଦର୍ଶକମାନେ ମଧ୍ୟ ଶୁଣିବେ ଯେ ତାଙ୍କ ପରିବାର ସୌମ୍ୟଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା ପୂର୍ବରୁ ଅଭିଯୋଗ ହେଉଥିଲା କି ଯେଉଁ ଦିନ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ସେ ଦିନ ଘରେ ପାରାଡ଼ାଖେମୁଣ୍ଡି ଥାନା ଆଇଆଇସି ଏବଂ ଯେଉଁ ରହିଛନ୍ତି ଓଆଇସି ଯିଏ ରହିଥିଲେ ମମତା ପଣ୍ଡା ସେମାନେ ସବୁ ମଧ୍ୟ ତାଙ୍କ ଘରକୁ ମଧ୍ୟ ଯାଇଥିଲେ ସେଦିନ ରାତିରେ ଏବଂ କିଛି ପ୍ରମାଣ ମଧ୍ୟ ସେମାନେ ଆଣିକି ନଷ୍ଟ କରିଥିବାର ନେଇକି ଯାହା ଅଭିଯୋଗ ହେଉଥିଲା ଏବଂ ସେହି ଅଭିଯୋଗଟି ଯେଉଁ ସୌମ୍ୟଙ୍କ ବାପାଙ୍କ ଯେଉଁ ଓକିଲ ରହିଛନ୍ତି ବା ଆଇନଜୀବୀ ରହିଛନ୍ତି ପାର୍ଥ ନାୟକ ସେ ମଧ୍ୟ ସେହି ଅଭିଯୋଗ ମଧ୍ୟ ସେ ସମାନ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ସେମାନଙ୍କ ଯେଉଁ ଗୋଟେ ଗୋଟେ ପ୍ରମାଣ ନଷ୍ଟ କରିଥିଲେ ସେ କଥା ମଧ୍ୟ କ୍ରାଇମ୍ବ୍ରାଞ୍ଚ ପକ୍ଷରୁ କୁହାଯାଇନି ଆହୁରି ଗୋଟେ କଥା କୁହାଯାଉଛି ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଏସ୍ସିବିକୁ କାହିଁକି ତାଙ୍କୁ ଅଣାଗଲା ପାଖରେ ଏମ୍କେସିସି ମେଡିକାଲ କାହିଁକି ନିଆଗଲା ନାହିଁ ସେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ବାଟର ତାଙ୍କ ଆମ୍ବୁଲାନ୍ସକୁ କିଏ ଅଟକାଇଥିଲା ଯେହେତୁ ମମତାରାଣୀ ପଣ୍ଡା ନିଜେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେ ଆମ୍ବୁଲାନ୍ସଟାକୁ କାହିଁକି ଅଟକାଇଥିଲେ ସେ ପ୍ରସଙ୍ଗରେ ମଧ୍ୟ ଗୋଟେ ଗୋଟେ କ୍ରାଇମ୍ବ୍ରାଞ୍ଚକୁ ଗୋଟେ ସୁରାକ ମଧ୍ୟ ମିଳିପାରିଲାନି କାହିଁକି କ୍ରାଇମ୍ବ୍ରାଞ୍ଚ ସେ ବାବଦରେ କୌଣସି ସ୍ପଷ୍ଟ କରିପାରିଲା ନାହିଁ ଯାହାକି ସୌମ୍ୟଙ୍କ ପରିବାରଙ୍କ ପକ୍ଷରୁ ପୂର୍ବରୁ ଅଭିଯୋଗ ହେଉଥିଲା ଯେ କାହିଁକି ଯେଉଁଦିନ ତାଙ୍କର ମୃତ୍ୟୁ ଘଟିଲା ସେଦିନ କାହିଁକି ତାଙ୍କ ଘରେ ଓଆଇସି ମମତା ପଣ୍ଡା ନିଜେ ଆସିଥିଲେ କାହିଁକି ପ୍ରଡ଼ା ଖେମୁଣ୍ଡି ଆଇଆସି ସେ ଆସିଥିଲେ ସେମାନେ ଆସିକି କ'ଣ କ'ଣ ପ୍ରମାଣ ସବୁ ନଷ୍ଟ କରୁଛନ୍ତି ତାକୁ ନେଇକି କେଉଁଟା କେଉଁଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ଆମ୍ବୁଲାନ୍ସକୁ ବାଟରେ କାହିଁକି ଅଟକାଯାଇଥିଲା ଯେହେତୁ ପାଖରେ ଏମ୍କେସିଜି ମେଡିକାଲ ଥିଲା ସେଠି ନ ନିଆଯାଇକି କାହିଁକି ଏସ୍ସିବି ମେଡିକାଲକୁ ଏତେ ଦୂର ଆଜିର ଏଇ ଯେଉଁ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଯେଉଁ ପ୍ରେସ୍ ବ୍ରିଫିଂ ରହିଥିଲା ସାମ୍ବାଦିକ ସମ୍ମିଳନୀ ଥିଲା ଠିକ୍ ମୋର ମନେ ପଡ଼ୁଛି ପାଖାପାଖି 6 ମାସ ତଳେ ପରୀ କେସ୍କୁ ନେଇ ଅରୁଣ ବୋଥ୍ରା ଯେମିତି ସାମ୍ବାଦିକ ସମ୍ମିଳନୀ କରି ଜାମୁକୋଳି ଗପ କରିଥିଲେ ଆଜି ଏଡିଜି ସଞ୍ଜୀବ ପଣ୍ଡାଙ୍କର ଯେଉଁ ପ୍ରେସ୍ ମିଟ୍ ରହିଥିଲା ଏବଂ ଖାସ୍ କରି ଦିବ୍ୟା ଭାରତୀଙ୍କର ଯେଉଁ ସମ୍ପୃକ୍ତି ଏବଂ ଡିଏଫ୍ଓ ମନ୍ମଥ ରୋଷିଆକୁ ଯେଉଁ ରୋଷିଆର ମନ୍ମଥଙ୍କୁ ଯେଉଁ କ୍ଲିନ୍ ଚିଟ୍ ମୋତେ ଲାଗୁଛି ପାଖାପାଖି ସେଇଭଳିଆ କିଛି ପୁଣି ଥରେ ସୃଷ୍ଟି କରିଛି ପରିବେଶ କି ପ୍ରେସ୍ ବ୍ରିଫିଂ ତ କଲେ କିନ୍ତୁ ଯେଉଁ କ୍ଲିନ୍ ଚିଟ୍ ଏବଂ ଯେଉଁ ବୟାନ ରହିଥିଲା ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ପ୍ରଶ୍ନ ଏବଂ ତାପରେ ଯଦି ଦେଖିବା ବିଦ୍ୟା ଭାରତୀଙ୍କର ଯେଉଁ ସମ୍ପୃକ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ଟ କୋଉଟା କୋଟି ପୁରା ସ୍ଥିତିକୁ ଆହୁରି ଗୋଳେମୋଳିଆ କରିଦେଇଛି ଦେଖନ୍ତୁ ନୀଳିମା ଗୋଟିଏ କଥା କହିପାରିବା କି ଯେଉଁ ବିଦ୍ୟାଭାରତୀ ପ୍ରସଙ୍ଗକୁ ନେଇ ଯେତେବେଳେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟବାସୀଙ୍କର ଅପେକ୍ଷା ରହିଥିଲା ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମ୍ବ୍ରାଞ୍ଚ ଘଟଣାର
तदंत करुचि एवं कौन न्याय दब से बड़े एडीजी संजीव पंडा आज जो सांबादिक सम्मेलन करिसेंति निश्चिंत हबे से सीधासळख क्राइम ब्रांच को विवाद को आनिसेंति कहिले किछि भूल हबो नाही कारण से सांबादिक सम्मेलन करा जायचि एथिरे से कहिसेंति कम बेसी लुचाइसेंति कारण आपण देखंतु एही घटना रे प्रथम रु ही विवाद को आसी जे कि राज्य सरकार पावरफुल कैबिनेट मिनिस्टर अच्छा विक्रम केशरी आरुक एवं डीएफओ संग्राम केशरी बेहरा जी अच्छा सी मध्य विवाद को आसी किंतु गोटे कथा ये वर्तमान जो सांबादिक सम्मेलन करागला डीएफओ संग्राम केशरी बेहरा एवं जी अच्छा रोसया मन्मथ कुंभ को क्लीन चिट दिगला अर्थात विद्या भारती कांधरे बंदूक रखी डीएफओ संग्राम केशरी बेहरा को एक प्रकार खसई दिगला जो अभियोग हो चर्चा हो सीधा सड़क आज पदार पड़ जावाद को आसी राज्य सरकार गृह विभाग एवं राज्य सरकार सर्वोच्च तदंतकारी संस्था क्राइम ब्रांच कारण आप देखु प्रथम रु ही क्राइम ब्रांचर तदंत को नहीं प्रश्न उठाई पर लोक जी अच्छा सौम्यों बापा अभिराम महापात्र सी मध्य घटना को नहीं हाइकोर्ट को द्वारस्थ होती घटनार सीबीआई तदंत दाबी करण हाइकोर्ट जो सन्देह जो सीबीआई तदंत दाबी शिवानंद कोर्ट ना कोर्ट सठिक कि कारण सी जो संदेह करते कि पुलिस तो पुलिस एवं क्राइम ब्रांच तदंत पर भरोसा नहीं आज एडीजी प्रेस मीट से कोर्ट ना कोर्ट बयान कर देखंतु नीलिमा ये स्पष्ट हो जाए देखंतु आज जो कथा एडीजी संजीव पंडा सांबादिक सम्मेलन करते से सीधा सड़क क्लीन चिट देखते कि प्रश्न उठू आप देखिथे ये घटना को क्रमगत भाव अर्गस जपरी भाव प्रसारण कर एसडीपीओ जितेबाला बयान देते जितेबाला घटनार पारला खेमुड़ी पुलिस तदंत करुला एसडीपीओ जो बयान देते से बयान को आप मन रखु सीधा सड़क से कही कि विद्या भारती एसटीएफ सौम्यों वैवाहिक संपर्क बहुत भल था अर्थात मृत्युकालीन जमानबंदी देवा समय रे से एकता स्वीकार करते पारला खेमुंडी एसडीपीओ कही तेब ये प्रश्न उठू जितेबाला पारला खेमुंडी एसडीपीओ गोटे कथा कहते क्राइमब्रांच एडीजी गोटे कथा कहते तत्कालीन एसपी तपन पट्टनायक आउ गोटे कथा कहते आईआईसी विवेकानंद स्वाई गोटे कथा कहते तेणु कौटी ना कौटि घटन गोटे जे गोटे बुढ़ियाणी जालपरी गुड़े हो रही या कहले कि भूल हम ना कारण आप देखु आज जपरी भाव क्राइमब्रांच एडीजी संजीव पंडा जो सांबादिक सम्मेलन करते से स्पष्ट भाव कहते विद्या भारती कौन सी प्रकार साहय करते जो प्रकार लोक डाक कथा ताे तेब ये प्रश्न उठू जदि विद्या भारती से कथा कर तेज रोसेया मन्मथ कुंभ किमी हठात आसी पहुँची डीएफओ क्वार्टर में ओआईसी ममता पंडा जी अच्छा सी केमी आसी पहुँची मंत्री विक्रम आरुक को माने नजर आड़वाड़ हटेबापी एगोटे गोटे प्री प्लान कि केवल विद्या भारती ही टारगेट रे अन्य को खास करी विक्रम केशरी आरुक एवं डीएफओ को खसैवापी यहाँ गोटे प्रस्तुति कि ब्लू प्रिंट कि यहाँ आपण देखंतु ये घटनार प्रथम रु ही विक्रम केशरी आरुक जी अच्छा जंगल विभाग मंत्री सी विवाद को आसी आज आम तर प्रतिक्रिया ने चेष्टा करूँ से बूम को एड़ाई चली जाइए किंतु गोटे कथा ये कहपर जितेबाला विक्रम केशरी आरुक भूमिका को नहीं जैकि सौम्यों बापा अच्छा अभिराम महापात्र प्रश्न उठाई सीधा सड़क से कही कि समस्त घटनार कंट्रोल सीधा सड़क उपर महलार होेतु ये घटना पथर में रक्त चंदन तस्करी कथ रही जे सौम्यरंजन महापात्र थिले से किसी गाड़ी सीज करते जब से गाड़ी की सीज करते से ही घटना परतु तांको उपरे एक प्रकार राग रखी तांकर राति ड्यूटी करा जाउतला तेणु गोटे कथा ये कहींपर जितेबाला तांको परिवार लोक जो अभियोग आणुंट निश्चिंत भाव आपको ग्रहण करार आवश्यक कारण राज्य सरकार तदंतकारी संस्था उपरे सीधा सड़क भरोसा नथिबा कथा प्रकाश कर तेणु यही घटना उपरे जितेबाला परिवार लोक सीबीआई तदंत दाबी करुंट ता पूर्वर क्राइमब्रांच एडीजी संजीव पंडा जपरी भाव सांबादिक सम्मेलन कर आज क्लीन चिट देते निश्चिंत भाव सारा राज्यवासी प्रश्न सृष्टि कर कथा कि यही घटना जो बर्तमान क्राइमब्रांच रो जो क्लीन चिट आकु नहीं सौम्यों परिवार केमी रियाक्ट कर जो सन्देह रही थिला कि क्राइम ब्रांच रो तदंत ठीक से चलुनी तर भरोसा नहीं आज एडीजी जो क्लीन चिट रही डीएफओ को रोसिया को कोर्ट ना कोर्ट ये जो सन्देह को आहुरी दृढ़ीभूत करछी।